9 ଅଗଷ୍ଟ ସଣ୍ଡେ। ଆଜି କେବଳ ରିଭିଜନ କରିବା କାମ। ଆଜି ବିଲକୁଲ ନୂଆ ପାଠ କିଛି ପଢ଼ିବାନି। ଏଇଟା ସ୍କ୍ରିନଶଟ ନେଇଯାଆନ୍ତୁ। ଏଇଟା ହେଉଛି 8 ଅଗଷ୍ଟର ଟାସ୍କ, ମାନେ କାଲିର ଟାସ୍କ। ଏଇଟା 7 ଅଗଷ୍ଟର ଟାସ୍କ। ଏଇଟା 6, ଏଇଟା 5, ଏଇଟା 4, ଏଇଟା 3। ମାନେ ଅଲରେडी ଆମେ 7 ଦିନ ଟାସ୍କ ନେଇକି ଡେଲି ଟାସ୍କ ନେଇକି କମ୍ପ୍ଲିଟ୍ କରିଲେ। ଆଜି ହେଉଛି ସଣ୍ଡେ। ଆଜି କିଛି ପଢ଼ିବାର ନାହିଁ। ଆଜି ନୂଆ କିଛି ପାଠ ପଢ଼ିବାର ନାହିଁ। ଆଜି ଆମେ ସପ୍ତାହଟା ଯାକ ଯାହା ଯାହା ପଢ଼ିଛେ, ବହୁତ ଗୁଡ଼ିଏ ଆମେ ପାଠ ପଢ଼ିଛେ, ଜଣାପଡ଼ୁନି କିନ୍ତୁ ବହୁତ ଗୁଡ଼ିଏ ପାଠ ପଢ଼ିଛେ। ଏ ସବୁ ଯାକ ଆଜି ରିଭିଜନ କରିବାର ଅଛି, ତାପରେ ରିକଲ୍ କରିବାର ଅଛି। ତା ସହିତ ଆଜି କେବଳ MCQ ଲଗାଇବାର ଅଛି, ଆଉ ମକ୍ ବି ଦେବାର ଅଛି। ଆପଣମାନେ ଚାହିଁଲେ ମକ୍ ଦେଇପାରିବେ, କିନ୍ତୁ ପ୍ରଥମେ MCQ ଲଗାଇବାକୁ ପଡ଼ିବ। MCQ ପ୍ରାକ୍ଟିସ୍ କରିବାକୁ ପଡ଼ିବ। ଯାହା ଯାହା ପାଠ ପଢ଼ିଛେ, ଯୋଉ ଚାପ୍ଟର ପାଠ ପଢ଼ିଛେ ସେଇ ଚାପ୍ଟରକୁ ପ୍ରଥମେ MCQ ଲଗେଇକି ସେଟାକୁ ସଲ୍ଭ କରିବାକୁ ପଡ଼ିବ। ଖାଲି ତ ପାଠ ପଢ଼ିଲେ ହେବନି। ପାଠ ପଢ଼ିକି ଆମେ ସେଟା MCQ ଲଗେଇକି ଆମେ ସେଟା ଆନ୍ସର କରିପାରୁଛେ ନା ନାହିଁ, ସେଇଟା ବି ତ ଜାଣିବାକୁ ପଡ଼ିବ ନା। ଆପଣମାନେ ମ୍ୟାଥ୍ କୋଉଥିରୁ ଲଗେଇ ପାରିବେ? ଚାହିଁଲେ ଆପଣମାନଙ୍କ ପାଖରେ ଯୋଉ ବି ବୁକ୍, ଏନି ବୁକ୍, ଏଇ ବୁକ୍ ବୋଲି ନାହିଁ, କୋଉ ବି ବୁକ୍ ଥିବ, ସେଇ ବୁକ୍ରୁ ଆପଣମାନେ ଯୋଉ ଚାପ୍ଟର ପଢ଼ିବା କଥା ସେଇ ଚାପ୍ଟର MCQ ଲଗେଇ ପାରିବେ। କିମ୍ବା ଏବେ ଯୋଉ ରିସେଣ୍ଟ ଏକ୍ଜାମ ହେଇଛି OSSR RI ଅମିନ ଫରେଷ୍ଟ, ସେଇ କୋଶ୍ଚିନ୍ ବି ଲଗେଇ ପାରିବେ। ମ୍ୟାଥ୍ ସରିଲା, ଏବେ ଅଛି ଜିକେ। ମ୍ୟାଥ୍ ପରେ ଆମେ ଜିକେ ପଢ଼ିବା। ଜିକେରେ ଏମିତିକା ଗୋଟେ ବୁକ୍ଟେ ସମସ୍ତଙ୍କ ପାଖରେ ଥିବ। ଏମିତି ବୁକ୍ ନଥିଲେ କୋଉ ବି ବୁକ୍ ଥିବ MCQ ପାଇଁ, ସେଇଥିରୁ ପ୍ରାକ୍ଟିସ୍ କରିପାରିବେ। ଏଥିରୁ ପ୍ରାକ୍ଟିସ୍ କରିପାରିବେ। ଏଥିରେ ଚାପ୍ଟର ୱାଇଜ୍ ଦେଇଯାଇଛି। ଆମେ ଯାହା ଯାହା ପଢ଼ିଛେ ସବୁ ଚାପ୍ଟର ନାଁ ଲେଖା ହେଇଛି। ଟିକେ କ୍ଲୋଜ୍ ନେଉଛି। ଆମେ ମଡର୍ନ ହିଷ୍ଟ୍ରି ପଢ଼ିଥିଲେ, ଏଷ୍ଟାବ୍ଲିଶମେଣ୍ଟ ଅଫ ବ୍ରିଟିଶ ରୁଲ୍ ଏଇଟା ପଢ଼ିଥିଲେ। ପଲିସି ଇଫେକ୍ଟ, ବ୍ରିଟିଶ ରୁଲ୍, ଇକୋନୋମି, ଏଗୁଡ଼ା ମଧ୍ୟ ପଢ଼ିଥିଲେ। ବିଗିନିଂ ଅଫ ୟୁରୋପିଆନ୍ ଏଇଟା ବି ପଢ଼ିଥିଲେ। ତ ଏଇ କୋଶ୍ଚିନ୍ ପ୍ରାକ୍ଟିସ୍ କରିବାର ଅଛି। ଜିଓଗ୍ରାଫି ପଢ଼ିଥିଲେ, ଜିଓଗ୍ରାଫି ବି MCQ ଅଛି। ଫିଜିଓଗ୍ରାଫି, ଜନ୍ମୋଗ୍ରାଫି, ଇଣ୍ଟ୍ରୋଡକ୍ସନ ଇଣ୍ଡିଆର, এই ବୁକ୍ରୁ ପଢ଼ିପାରିବେ। କିମ୍ବା ଆପଣମାନଙ୍କ ଯଦି ଏଇ ବୁକ୍ ଅଛି ଏଇଥିରୁ ପଢ଼ିପାରିବେ। ନଚେତ୍ ୟୁଟ୍ୟୁବରୁ ନେଇପାରିବେ କୋଶ୍ଚିନ୍, ନଚେତ୍ ChatGPT, ନଚେତ୍ ଟେକ୍ସଟ ବୁକ୍, କିମ୍ବା କୋଉଠୁ ବି କୋଶ୍ଚିନ୍ ପ୍ରାକ୍ଟିସ୍ କରିପାରିବେ। ଜିକେ ସରିଲା। ଇଂଲିଶ ତ ଆମେ ପ୍ରାକ୍ଟିସ୍ କରୁଛେ, କିମ୍ବା ଆପଣ ଯୋଉ ଚାପ୍ଟର ଯଦି ୱିକ୍ ଥିବ ସେଇଟା ମଧ୍ୟ ରିଭିଜନ କରିପାରିବେ ସଣ୍ଡେ ଦିନ। SSC କିରଣ ଇଂଲିଶ এই ବୁକ୍ ଥିବ, ନଚେତ୍ କୋଉ ବି ବୁକ୍ ଥିବ, ଯୋଉ ବୁକ୍ ଅଛି ପ୍ରାକ୍ଟିସ୍ କରିବା ପାଇଁ ସେଇ ବୁକ୍। ଏଇ ବୁକ୍ ବୋଲି ସେମିତି କିଛି ସବୁ ବୁକ୍ ସେମ୍, କେବଳ କୋଶ୍ଚିନ୍ ପ୍ରାକ୍ଟିସ୍ କରିବାର ଅଛି। ରିଭିଜନ ଇଂଲିଶ ସରିଲା। ଓଡ଼ିଆ କେମିତି ରିଭିଜନ କରିବେ? ଓଡ଼ିଆ ଚାହିଁଲେ ଆପଣ ପଟ୍ଟନାୟକ ଏଜୁକେସନ ୟୁଟ୍ୟୁବ ଚ୍ୟାନେଲ ଅଛି, ସେଠୁ ଆପଣମାନେ ରିଭିଜନ କରିପାରିବେ। କିମ୍ବା କୌଣସି ଯୋଉ ୟୁଟ୍ୟୁବ ଚ୍ୟାନେଲକୁ ଆପଣମାନେ ଫଲୋ କରୁଛନ୍ତି ସେଇ ୟୁଟ୍ୟୁବ ଚ୍ୟାନେଲକୁ ମଧ୍ୟ ଫଲୋ କରିପାରିବେ। କିମ୍ବା ChatGPT ତ ଠିକ୍ ହବନି, ଟେକ୍ସଟ ବୁକ୍ରୁ ଆପଣମାନେ ରିଭିଜନ କରିପାରିବେ। ସେଥିରେ ମଧ୍ୟ ଚାପ୍ଟର ୱାଇଜ୍ କୋଶ୍ଚିନ୍ ଅଛି। କମ୍ପ୍ୟୁଟର ମଧ୍ୟ MCQ ଆମେ ପ୍ରାକ୍ଟିସ୍ କରିବା। ଯୋଉ ବି ବୁକ୍ ଥିବ ସେଇ ବୁକ୍ରୁ ପ୍ରାକ୍ଟିସ୍ କରିପାରିବେ। କିମ୍ବା ଅରୋରା ଏଜୁକେସନ ଟ୍ୟୁଟର ଅଛନ୍ତି ୟୁଟ୍ୟୁବରେ, ତାଙ୍କର ମଧ୍ୟ କୋଶ୍ଚିନ୍ ଅଛି। ନଚେତ୍ ଶକ୍ତି ସାରଙ୍କର, ଆଡ୍ଡା, ଯୋଉ ବି ସାରଙ୍କଠୁ ଆପଣମାନେ ପଢ଼ୁଛନ୍ତି ତାଙ୍କର ମଧ୍ୟ କୋଶ୍ଚିନ୍ ଲଗେଇ ପାରିବେ। ପୁଣି ଥରେ ଜିକେ ଆଉଥରେ ପଢ଼ିବା। ଓଡ଼ିଆ ଆଉ କମ୍ପ୍ୟୁଟର ପଢ଼ିଲା ପରେ ଜିକେ ଆଉଥରେ ଲଗେଇବା, କାରଣ ଜିକେ 2 ଘଣ୍ଟା ସରିବନି ସବୁ ଯାକ। ସେଥିପାଇଁ ଜିକେ ପୁଣି ଥରେ ପଢ଼ିଲା ପରେ ରିଜନିଂ ଆପଣ ଯାହା ପଢ଼ିଲେ ଆମେ କ୍ୟାଲେଣ୍ଡର, କ୍ଲକ୍, ଫିଗର କାଉଣ୍ଟିଂ, 3ଟା ପଢ଼ିଲେ 3ଟା MCQ ଲଗେଇବା। ଟେକ୍ସଟ ବୁକ୍ରୁ MCQ ଲଗାନ୍ତୁ, ଭଲ ହେବ ସୁବିଧା। ତାପରେ ଆପଣ ଚାହିଁଲେ ମକ୍ ବି ଦେଇପାରିବେ। ମୁଁ ତ ଏବେ ମକ୍ ଦେବିନି। ମୁଁ ଅଗଷ୍ଟ ମାସଟା ବିଲକୁଲ ପଢ଼ିବି ଆଉ MCQ ଲଗେଇବି। ସେପ୍ଟେମ୍ବର ମାସଠୁ ମକ୍ ଷ୍ଟାର୍ଟ କରିବା। ଆପଣମାନେ ଚାହିଁଲେ ମକ୍ ଦେଇପାରିବେ, କିଛି ଅସୁବିଧା ନାହିଁ। ଚାପ୍ଟର ୱାଇଜ୍ ମକ୍ ଦେଇପାରିବେ, କିମ୍ବା ମିନି ଲେନ୍ଥ ମକ୍ ଦେଇପାରିବେ, କିମ୍ବା ଫୁଲ୍ ଲେନ୍ଥ ମକ୍ ଦେଇପାରିବେ। ଓକେ, ସେଟା ଆପଣଙ୍କ ଉପରେ ଡିପେଣ୍ଡ କରେ ଆପଣମାନେ କେମିତି ପଢ଼ୁଛନ୍ତି। କିନ୍ତୁ ସପ୍ତାହଟା ଆମେ କଣ୍ଟିନ୍ୟୁ ପଢ଼ିବା, ସଣ୍ଡେ ଦିନ ରିଭିଜନ କରିବା। এইটা ହେଲା ଆମର ଏମିତି ଗୋଲ୍ କରି ଅଗଷ୍ଟ ମାସଟା କମ୍ପ୍ଲିଟ୍ କରିବା। ସେପ୍ଟେମ୍ବର ମାସଠୁ ନେକ୍ସଟ ଅଲଗା ଟାର୍ଗେଟ ନେବା।